ତାର ସବୁ ଗୁଡ଼ାକ ଛତ କ୍ରମଶ ପାଲଟି ଗଲେ ରକ୍ତ ସବୁ ପୂଜା ହେଇ ପୂଜା ପାଇଲେଣି ତା ନିଜ ଭିତରେ ବଞ୍ଚିଥିବା ଜୀବନ ବଞ୍ଚୁଥିବା ଜୀବନ ଭିତରେ ଯେଉଁ କ୍ରମ ବିବର୍ତ୍ତନ ସେ ଭିତରେ ମଞ୍ଜୁଆତି ପତ୍ରରେ ହଙ୍କ ରଙ୍ଗଉଥିବା ଅନୁରା ପ୍ରେମିକା ପାଲଟି ସାରିଲାଣି ରକ୍ତକ୍ଷରା ବିନା ପୁରୁଷକାରର ଅଭିଷେକରେ ସେ କିନ୍ତୁ ପ୍ରେମିକରୁ ପାଲଟି ଯାଉଛି କ୍ଳୀବ ସୁତରାଂ ତା କ୍ଷତିଗ୍ରସ୍ତ ଅବୟବହି ଏବେ ତା ପାଇଁ ଶାଳଗ୍ରାମ ଏବେ ସୂର୍ଯ୍ୟାସ୍ତର କାନ୍ଧରେ ଭରା ଦେଇ ଫେରୁଛନ୍ତି ଫେରନ୍ତା ପକ୍ଷୀ ତା ପାଇଁ କିନ୍ତୁ ସବୁ ଘର ବାଟରେ ଝୁଲି ସାରିଛି କୋଲପ ଘର ବାହାର ମଝିରେ ଯେଉଁ ଦୁଆର ବନ୍ଧ ସେଇଠି ହିଁ ତା ଅପାରଗତାର ଚାଲିଛି ବିଷୋଦାଗାର ତୋ ବାହା ଥରେ ଅଧା ହୋଇ ପଡ଼ିଥିଲା ଚୁମ୍ବନର ବାଗ ସେ ଏବେ ବାକି ଖାତାରେ ଯୋଡ଼ିବାରେ ଲାଗିଛି ଅଧା ଗାଧା ସ୍ୱପ୍ନଙ୍କ ମଜୁରୀ ନିଜକୁ ଘୋଷଣା କରିଦେବାଳିଆ ସେ ଫେରି ଯାଉଛି ସେଠାରୁ କିଛି ବାଟ ଆଗେଇ ଯାଇ ଦେଖୁଛି ତା ହାତ ଗଢ଼ା ସମ୍ପର୍କ ସବୁର କାନ୍ଥରୁ ଧୀରେ ଧୀରେ ଖସି ଯାଉଛି ପଲସ୍ତରା ଯୋଡ଼େଇ ପାଇଁ ଅନୁରୋଧ କଲେ ବଦଳି ଯାଉଛି ସେଇ ସବୁ ଶିଳ୍ପୀଙ୍କ ଗଣନ ଯିଏ ଦିନେ ଯୋଡ଼ିଥିଲେ ଘର ଆଉ କହିଥିଲେ ଘୃଣା ବୋଲି କିଛି ନଥାଏ ସଂସାରେ ପ୍ରେମର ଭାବ ବୋଧରେ ହିଁ ତ ପ୍ରେମ କରି ହୁଏ ମଣିଷକୁ ଆଗକୁ ଆଗକୁ ତାଲା ପରେ ତାର ଭେଟ ହେଉଛନ୍ତି ଅନେକ ଗହଣା କରି ସାଇତି ନେବେ କହି ଫୋପାଡ଼ି ଦେଉଛନ୍ତି ଅଳିଆ ଗଦାକୁ ଆଉ କିଛି ନାଶା କୃଞ୍ଚନ କରି ଅଳିଆର ଅରମାରୁ ସାଉଁଟି ନେଉଛନ୍ତି ତା ଭିତର ବଞ୍ଚିଥିବା ଅଳ୍ପ କିଛି ଥିବା ପଣ ସେ ଥିବା ପଣକୁ ନିଜାୟତ କରିବାକୁ ଯେଉଁମାନେ କରୁଛନ୍ତି ମନଙ୍କ ଅଭ୍ୟନ୍ତରର ଯାବତୀୟ ଖେଳ ସେମାନଙ୍କଠୁ ଖସିନି ବୁଝା ଦିଆଲ ଦେଇ ସେ
ଶେଷରେ ପହଞ୍ଚୁଛି ଯେଉଁ ଦ୍ୱୀପରେ ସେଥିରେ ଛାମାନେ ଶଇଚାରେ ଫେରୁଛନ୍ତି ନିଜ ଗର୍ଭଗୃହକୁ। ସେଠିକା ଜୁଆ ଖାନାରେ ଲାଗି ରହିଛି ହାଉ ଯାଉ ଭିଡ଼, ଅନେକ ଠେଲା ପେଲାରେ ନିଜ ପାଇଁ ସେଠି ଯୋଗାଡୁଛି ଜାଗା ନିଜକୁ ବାଜିରେ ଚଢ଼େଇବା ପୂର୍ବରୁ ନିଜ ଭିତରରେ ରୂପ ସିର୍ଜିବା ଧାରରେ ଗାଉଛି ଶେଷ ଜଣାଣ। ଈଶ୍ୱରଙ୍କ ପାଇଁ ନିଜ